ଫୁଲରେ ଭାଗ ଏକ ପ୍ରସ୍ତାବନା। ଏହି ଭିଡିଓରେ ଆମେ ବିଭିନ୍ନ ଫୁଲ ଅର୍ଥାତ୍ ଫ୍ଲାୱାର୍ସର ଅଲଗା ଅଲଗା ବ୍ୟବହାର ବିଷୟରେ ଜାଣିବା। ଆଜି ରବିବାର ଏବଂ ବିଟୁ ବସି ଟିଭିରେ କ୍ରିକେଟ୍ ଖେଳ ଦେଖୁଛି। ଆରେ ବା ଚକା! ଏତିକି ବେଳେ ବିଟୁର ମା ଆସନ୍ତି। ବିଟୁ, ଜଲ୍ଦି ଯାଇ ବଜାରରୁ କିଛି ଫୁଲ ଆଉ ମାଳ ନେଇକି ଆସ, ଆଜି ପୂଜା ପାଇଁ ଘର ସଜେଇବାକୁ ପଡ଼ିବ। କିନ୍ତୁ ମା, ଏବେ ମୁଁ କ୍ରିକେଟ୍ ଦେଖୁଛି, ମୁଁ ସନ୍ଧ୍ୟାରେ ନେଇ ଆସିବି। ବିଟୁ, ଏବେ ଯାଅ, ନାଇଁ ତ ସନ୍ଧ୍ୟାବେଳେ ପୂଜାର ସମୟ ଗଡ଼ିଯିବ। ବିଟୁର ମନ ଦୁଃଖ ହୋଇଗଲା। ସେ ବ୍ୟାଗ୍ ଆଉ ପଇସା ଧରି ଯିବା ପାଇଁ ପ୍ରସ୍ତୁତ ହୋଇଗଲା। ଆରେ ବିଟୁ, କୁଆଡ଼େ ଯାଉଛ? ବଜାରରୁ ଫୁଲ ଆଣିବାକୁ ଯାଉଛି ଜେଜେ। କିନ୍ତୁ ତମେ ଏତେ ଦୁଃଖୀ କାହିଁ ଦିଶୁଛ? ଦେଖ ନା ଜେଜେ, ମୋତେ କ୍ରିକେଟ୍ ଦେଖିବାର ଥିଲା, କିନ୍ତୁ ମା ମୋତେ ଫୁଲ ଆଣିବାକୁ ବଜାରକୁ ପଠାଉଛନ୍ତି। ଫୁଲ କ'ଣ ଦରକାର ଜେଜେ? ଘର ସଜେଇବା ବ୍ୟତୀତ ଫୁଲର ତ ଆଉ କୌଣସି ଆବଶ୍ୟକତା ନାହିଁ। ବିଟୁକୁ ଲାଗୁଥିଲା ଫୁଲରୁ ଆଉ କିଛି ହୁଏ ନାହିଁ। ତୁମେ କ'ଣ ଭାବୁଛ? ତୁମେ ଜାଣିଛ, ଘର ସଜାଇବା ବ୍ୟତୀତ ଆମେ ଫୁଲକୁ ଆଉ କି କି କାମରେ ବ୍ୟବହାର କରିଥାଉ? ଆରେ ବିଟୁ, ଫୁଲ କେବଳ ଘର ସଜାଇବା ପାଇଁ ବ୍ୟବହାର କରାଯାଏ ନାହିଁ, ଫୁଲ ବିଭିନ୍ନ ପ୍ରକାରର କାମରେ ବ୍ୟବହୃତ ହୋଇଥାଏ। କିପରି ବ୍ୟବହାର କରାଯାଏ ଜେଜେ? ବିଟୁ, ଆମେ ଫୁଲକୁ ରଙ୍ଗ ଓ ସୁବାସ ପାଇଁ ମଧ୍ୟ ବ୍ୟବହାର କରିଥାଉ। ରଙ୍ଗ? କିପରି ରଙ୍ଗ ଜେଜେ? ତମେ ଜାଣିଛ, ଫୁଲରୁ ବାହାରୁଥିବା ରଙ୍ଗରେ କପଡ଼ା ରଙ୍ଗ କରାଯାଇଥାଏ। କିଛି ଫୁଲ ଯେପରିକି ଗଙ୍ଗଶିଉଳି ଆଉ ଜିନିଆରୁ ଏହିପରି ରଙ୍ଗ ତିଆରି କରାଯାଇଥାଏ। କ'ଣ ତୁମେ ଏପରି କିଛି ରଙ୍ଗ ବିଷୟରେ ଚିନ୍ତା କରିପାରିବ କି ଯେଉଁ ରଙ୍ଗର କୌଣସି ଫୁଲ ନାହିଁ? ଚିନ୍ତା କର। କେବଳ ସେତିକି ନୁହେଁ ବିଟୁ, ଫୁଲରୁ ଅତର, ଗୋଲାପ ଜଳ ଏବଂ କେଉଡ଼ା ମଧ୍ୟ ତିଆରି କରାଯାଇଥାଏ। ଉତ୍ତରପ୍ରଦେଶର କନୌଜ ଜିଲ୍ଲାରେ ଏସବୁ ତିଆରି କରାଯାଏ। ସେଠାରୁ ଦୂରଦୂରାନ୍ତରୁ ଟ୍ରକ୍ରେ ଭରି ଫୁଲ ଅଣାଯାଏ। କନୌଜରେ ହଜାର ହଜାର ଲୋକ ଫୁଲ ବ୍ୟବସାୟ କରନ୍ତି। ଆଚ୍ଛା ଜେଜେ, ଫୁଲ ଏସବୁ କାମ ପାଇଁ ତ ବ୍ୟବହାର କରାଯାଏ, କିନ୍ତୁ ଆଉ କୌଣସି କାମରେ ଲାଗେ କି? ହଁ ବିଟୁ, ଫୁଲକୁ ଆମେ ଖାଇବା ପାଇଁ ମଧ୍ୟ ବ୍ୟବହାର କରିଥାଉ, ଯେମିତିକି କଖାରୁ ଫୁଲ ତରକାରୀ କରି ଖାଇପାରିବା ଏବଂ ସଜନା ଫୁଲକୁ ପକୁଡ଼ି କରି ଖାଇପାରିବା। ପକୁଡ଼ିର ନାଁ ଶୁଣି ବିଟିର ପାଟିରୁ ଲାଳ ବୋହିଲା। ତୁମେ କେବେ କୌଣସି ଫୁଲରୁ ତିଆରି ତରକାରୀ ବା ପକୁଡ଼ି ଖାଇଛ କି? ତୁମକୁ ତାହା କେମିତି ଲାଗେ? କେବଳ ଏତିକି ନୁହେଁ ବିଟୁ, ଫୁଲକୁ ଆମେ ଔଷଧ ପରି ମଧ୍ୟ ବ୍ୟବହାର କରିପାରିବା। ଔଷଧ ଭାବେ? ତାହା କେମିତି ଜେଜେ? ବିଟୁ, ଗୋଲାପ ଫୁଲରୁ ବାହାରୁଥିବା ଗୋଲାପ ଜଳରେ ଗ୍ଲିସେରିନ୍ ଆଉ ଲେମ୍ବୁ ରସ ମିଶାଇ ଆମେ ଏହି ମିଶ୍ରଣକୁ ଶୀତଦିନେ ଆମ ଶରୀରରେ ଲଗାଇ ପାରିବା। ଏହାଫଳରେ ଚର୍ମ ଫାଟେ ନାହିଁ। ଆଉ ବିଟୁ, ଏତିକି ନୁହଁ, ଆମେ ଫୁଲର ମାଳ ତିଆରି କରି ଧର୍ମସ୍ଥଳରେ ମଧ୍ୟ ବ୍ୟବହାର କରୁ। ଆଉ ଗୋଟିଏ କଥା ଜେଜେ, ଆମେ ଫୁଲକୁ ଆମ ସ୍କୁଲ ବ୍ୟାଗ୍ରେ ବି ରଖିପାରିବା, ଏଥିରୁ ଆମ ସ୍କୁଲ ବ୍ୟାଗ୍ରୁ ଭଲ ବାସନା ବାହାରିବ।
हाँ बिटु ठीक कहिच। तुम्हें केबे कोनो स्कूल बैग रे बा बही रे फूल रखिच कि? सुखी जीवा परे एही फूल कौन है थाए? किंतु जे जे जदि आमे फूल को एते सब काम रे व्यवहार करूचे तेबे सेथि पाई एते फूल आसुचि के उठु? बिटू आमर फूलर आवश्यकता पूरण करबा पाई लोके फूल चाष करंती। माइल माइल व्यापी जमी रे फूल चाष हुई थाए। हाँ फुलर ही जमी तो बहुत सुंदर सुंदर दिशुथिबो हो ना जे जे? हाँ बिटू एही जमी भारी सुंदर दिसे बिल्कुल स्वर्ग परी। बिटू ओ जे जे कथाबार्ता हेला बेले बिटूर माँ भितर को आसंती। नियंतु बापा आपण का मन पसंद रा फुलकोबी पकोड़ा। अरे बिटू तुम्हें तो बहुत शीघ्र बाजार रु फूल नहीं चली आसिल। एक कथा सुनी बिटू एवं जेजे हसिले। बिटू लागुची तुम्हें ए जाए चाहिन। चलो बिटू प्रथमे तुम्हें मो सांगरे फूल कोबी रो पकोड़ा खाओ एवं तापरे मु तुम सांगरे फूल आनिबाकु बाजार को जिबी। बिट्टू एवं जेजे सांग हेई पकोड़ा खाइले। सारांश एही वीडियो रे आमे विभिन्न फुलर अलग अलग व्यवहार विषय रे जानिले। परवर्ती वीडियो रे आमे मधुबनी चित्रकला एवं फुलर उपत्यका विषय रे जानिबा।